ରଥେ ବସିଛ ରେବତୀ କାନ୍ତ। ମୁଁ କହିବାର ଅର୍ଥ ହଉଛି ଭାଇ, ଆମେ ସେୟା ଯଦି କିଛି ଭଲ କାମ ହେଇଗଲା, ମୁଁ ଏୟା କରିଛି, ମୁଁ ଆଜି ଏତେଟା ଦୋକାନ କରିଛି, ଆଜି ଏତେଟା ମକାନ କରିଛି, ଆଜି ଏତେଟା ଅମକ ଅମକ କରିଛି, ଗଲତ ଭାଇ। ତୁ କିଛି କରୁ, ଧ୍ୟାନ ଦେନା, ତୁ ଗୋଟେ କାମ କରିଛ ସତ୍ୟ। ସେଥିପାଇଁ ମୁଁ କହେ ଭକ୍ତଙ୍କୁ ଯେ ଭକ୍ତ ଗୋଟେ କାମ କରିଛି, ସେ ସମର୍ପଣ କରିଯାଏ, କେବଳ ସମର୍ପଣ କରିଯାଏ। ପ୍ରଭୁ ଏସବୁ ତେରା ମୁଁ କର୍ତ୍ତବ୍ୟ ମୁଁ ଯାଇବ ମା ହି କାମ, ମୁଁ କର୍ତ୍ତବ୍ୟ ହିଁ କରିବି। କର୍ତ୍ତବ୍ୟ ତୁମକୁ ଜାଣେ ନା, ମୁଁ କର୍ତ୍ତବ୍ୟ ମୁଁ ପଢ଼ୁଛି ପଢ଼ିବି, ମୁଁ କାମକୁ ଯାଉଛି କାମକୁ ଯିବି। ମୋର ଭଲ ମନ୍ଦ, ମୋର ଦୁଃଖ, ମୋର ସୁଖ, ମୋର କଷ୍ଟ, ଏ ଦାୟିତ୍ୱ ତୋର। ଏ ଯେ ବିପତ୍ତି ଆସି ବିପତ୍ତି ଉଦ୍ଧାର କରୁ, ତୁ ହି ଜାଣୁ, ମୁଁ ସମର୍ପଣ କରିଛି। ସେଥିପାଇଁ ମାନିବ, ଆମେ ସବୁବେଳେ କହୁ ଯେ ଆମେ ଯଦି ହରି ଶରଣକୁ ଆସିଲୁ, ଆମେ ଭଗବାନ ଶରଣକୁ ଆସିଲୁ, ଆମେ ପ୍ରଭୁର ଶରଣକୁ ଆସିଲୁ, ଆମେ ସେଇଭଳି ହେବା ଆବଶ୍ୟକ ଭାଇ। ସେଇଥିପାଇଁ ଭାଇ, ଆଜି ଯଦି ଆମେ ପ୍ରଭୁର ଲୋକ ହେଇଯାଇଛୁ, ଯଦି ଆମେ ଭଗବାନଙ୍କ ଲୋକ ହେଇଯାଇଛୁ, ତୁ ପୁରା ତାରି ପରେ ହେଇଯାଅ। ତେଣୁ ଅର୍ଜୁନ କହିଲା ଭଳି ଯେ ହେ ପ୍ରଭୁ, ମୁଁ ତୋତେ ସମର୍ପଣ କରିଦେଲି, ତେଣୁ ମୋର ଭଲ ମନ୍ଦ ସବୁ ଆପଣଙ୍କ ଉପରେ, ମୋ ହାତରେ କୁଛ ବି ନେଇ। ଦୟାଲୁ ଦୟା କୃପାଲୁ କୃପା ଓ ଦୟାଲୁ ଦୟା କୃପାଲୁ କୃପା କରୋ ବଂଶୀ ବାଲେ କରୋ। ମୁଁ ଏକ ଇଞ୍ଜିନ, ଆମେ ପିଲାବେଳେ ଖେଳଣା ଦେଖିଛୁ, ଚାବି ମଡ଼ି ଛାଡ଼ିଦିଏ, ସିକିଟି କିଟି ବୁଲିବେ, ଯୋଉଠି ଚାବି ସରିଯାଏ ରହିଯାଏ। ତ ହେ ପ୍ରଭୁ, ମୋର କିଛି ନାହିଁ, ଆପଣ ଯେମିତି ଚାବି ମୋଡ଼ିଛନ୍ତି ମୁଁ ସେମିତି, ମୋର ହେଇକି ଆଉ। ଭଗବାନ କେବେ ଭଗବାନ କେବେ ଭଗବାନ କେବେ ଗଲତ ରାସ୍ତା ଦେବେନି, ଏସବୁ ତମେ ହିଁ କ୍ରିଏଟ୍ କରୁଛ। ସିଏ ତ ସବୁବେଳେ ଦୟା କରୁଛି, କୃପା କରୁଛି, ତମେ ପୁଣି ସୁଧୁରି ଯାଉଛ, ପୁଣି ଚେଞ୍ଜ ହେଇଯାଉଛ, ପୁଣି ବାଟକୁ ଆସୁଛ, ପୁଣି ଅବାଟକୁ ପଳେଇ ଯାଉଛ। ସିଏ ତ ସବୁବେଳେ କହୁଛି ଆରେ ମୁଁ ତ ପାଖାପାଖି ଅଛି, ଆମେ ଜାଣିକି ବେଳେ ଅଜଣା ହେଇଯାଉଛୁ। ଓ ଦୟାଲୁ ଦୟା କୃପାଲୁ କୃପା କରୋ ବଂଶୀ ବାଲେ କରୋ ମୁରଲୀ ବାଲେ। ଜଣାଅ ହେ ଭଗବାନ, ହେ ଈଶ୍ୱର, ହେ ପ୍ରଭୁ, ଏ ଦୁନିଆରେ ଯୋଉ ରହିବା ପାଇଁ ହେଲେ ଯୋଉ ମୋର ପଞ୍ଚ ଇନ୍ଦ୍ରିୟ ଦେଇଛୁ, ଇଏ ତ ସବୁବେଳେ ସକ୍ରିୟ ହେଇ ରହିଛନ୍ତି। ଏ ଦୁନିଆରେ ସବୁବେଳେ ପାଣି ଆଉ ମନ ସବୁବେଳେ ତଳକୁ ଯାଏ, ମୋ ମନ ତ ସବୁବେଳେ ତଳକୁ ହିଁ ହେଉଛି। ହେ ହରି ମୋତେ କୃପା କରନା, ହେ ଦୟା ସାଗର ମୋତେ ଦୟା କରନା, କୃପା କରନା କରୋ ବଂଶୀ ବାଲେ କୃପା କରୋ ମୁରଲୀ ବାଲେ। ଭାଇ ଏକମାତ୍ର ସେ ହିଁ ତମ ଲକ୍ଷ୍ୟ ମନ ଦେନ। ଏ ଦୁନିଆରେ ତମକୁ ଯଦି କିଏ ରକ୍ଷା କରିବ, ଇଏ ଇଏ ମନ ରଖିଲ ଭାଇ, ତମେ ବେଳେବେଳେ ଭାବ ଯେ ଶୀତ ଦିନ ସରିଗଲା, କମ୍ବଳକୁ ଫୋପାଡ଼ି ଦବା, ଧ୍ୟାନ ଦେଉ ସମାଧାନ ଇସାରା କାଫି। ତମେ ଭାବ ଶୀତ ଦିନ ସରିଗଲା, କମ୍ବଳକୁ ଫୋପାଡ଼ି ଦବା, ଗଲତ, କାରଣ
ପୁଣି ଆଗ ଭବିଷ୍ୟତରେ ଶୀତ ଆସିବାର ଅଛି। ତେଣୁ ବେଳେବେଳେ ମଣିଷ ଭାବେ କ'ଣ, ଠିକ ମୁଁ ଯା ଜାଗା ଯିବା କଥା, ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିଗଲିଣି, ବହୁତ କମେଇଦେଲେଣି, ବହୁତ ଘର କରିଦେଲେଣି, ବହୁତ ସନ୍ତାନ ହେଇଗଲାଣି, ବହୁତ ବିଜନେସ୍ ବଢ଼ିଗଲାଣି, ବହୁତ ଚାକିରି ବଢ଼ିଗଲାଣି, ବହୁତ ଆୟ ହେଲାଣି, ଏଣିକି ଭଗବାନ ବାହାରେ ଯାଏ ଏ ଧ୍ୟାନ ଦେନ ଗଲତ। କାରଣ କେତେବେଳେ ଭାଇ ବର୍ତ୍ତମାନ ସମୟ ଏମିତି, କେତେବେଳେ କ'ଣ ଘଟିବ କିଛି କହିବ। ଆଉ ଯଦି ତା ଶରଣରେ ଥିବ ନା ଭାଇ, ସିଏ ତ ଆଗେ ଖୋଜିବ, ଆଗେ ଖୋଜିବ ତା ପିଲା କୁଆଡ଼େ ଗଲେ। ମନେ ରଖ, ଯେତେବେଳେ ଘରେ ପାଖରେ ଆମେ ଘରେ ଥିବ, ତୋଫାନ ଆସିବ ବା ମେଘ ଆସିବ ବା କିଛି ଅଘଟଣ ଘଟିଯିବ, ହଠାତ୍ ତମେ କ'ଣ କୁହ ଏ ଘରେ କିଏ ଆସିଲା ନାହିଁ ଦେଖିଲୁ, ସେ ମୁନା ଆଇଲା ନାହିଁ, କୁନା ଆଇଲା ନାହିଁ, ସମକ ଆସିଲା ନାହିଁ, ଆଗେ ଖୋଜିଦିଅ ପିଲାଙ୍କୁ ତମର ଅଛନ୍ତି ନା ନାହିଁ। ଯଦି ବାହାରେ ଗୋଟେ କିଛି ଅସୁବିଧା ହେଲା, ତୋଫାନ ହେଲା, ତ ଆଗେ ତମେ ଘରବାଲାଙ୍କୁ ପଚାର ଅଛନ୍ତି ନା ନାହିଁ ସବୁ ଠିକ୍ଠାକ୍। ତେଣୁ ଦୁନିଆରେ ଭାଇ ଯଦି ଆମେ ପ୍ରଭୁ ଶରଣରେ ଥିବା, ଯେତେବେଳେ ବିପତ୍ତି ଆସିବ ନା, ଭଗବାନ ଆଗେ ଖୋଜିଦେବେ ମୋ ପିଲାମାନେ କୁଆଡ଼େ ଗଲେ, ଭଗବାନ ଆଗେ ଖୋଜିବେ ମୋ ଭକ୍ତ କୁଆଡ଼େ ଗଲେ, କାରଣ ସେ ବଚନ ଦେଇଛନ୍ତି ଭକ୍ତକୁ। କହିଲେ ଆମେ ସମର୍ପଣ କରିଗଲୁ, ଅର୍ପଣ ନୁହଁ ସମର୍ପଣ, ଆମେ ସମର୍ପଣ କରିଗଲୁ, ତ ଆମର ଜିମିଦାରୀ ଅର୍ଜୁନର ଜିମିଦାରୀ ଭଗବାନ ଉପରେ, ଭଗବାନ ଚାହିଁଲେ ଯେ ଅର୍ଜୁନ କେମିତି ବି ଜିତିବ, ସେଥିପାଇଁ ତାଙ୍କର ବଚନକୁ ମଧ୍ୟ ଭଗବାନଙ୍କର ସେ ବଚନବାଦୀ ଲୋକ, ଭଗବାନ ବଚନ ଚୁପ୍ କରନ୍ତିନି, କିନ୍ତୁ ଏକ ଦବା ବଚନ ମଧ୍ୟ ଚୁପ୍ କରିବା ବାଧ୍ୟ ହେଲେ, ହଁ ଭୀଷ୍ମଙ୍କ ସମୟରେ ଧରିଲେନି ରଥଚକ ଧରିଲେନି, କହିଲେ ଯା ମୋ ମୋ ବଚନ ଦେଇଥିଲି, ବଚନ ଯାଅ ମୋ ଭକ୍ତଙ୍କୁ, କିନ୍ତୁ କିଛି ଅସୁବିଧା ନ ହଉ, ତେଣୁ ରଥଚକ ଉଠେଇ ଦେଇଥିଲେ। ଭଗବାନ କେବଳ ଜଣଙ୍କ ପାଇଁ ସବୁକୁ ସବୁ ସବୁ ବାଧା ପ୍ରତିବାଧା ନିୟମକୁ ତୋଡ଼ିଦେବେ ଭକ୍ତ ପାଇଁ, ତାଙ୍କ ପାଇଁ ନୁହେଁ। ଇତନା ଦୟାଳୁ, ଇତନା କୃପାଳୁ, ଇତନା ଦୟାଳୁ, ଏତେ ଦୟାଳୁ, ତା ସତ୍ତ୍ୱେ ବି ଆରେ ସିଏ ସିଏ ତମ ନିଜର, ତମେ ତାକୁ ଚିହ୍ନିପାରୁନ, ଡାକିପାରୁନ, ତାକୁ ଭୁଲି ଯାଉଛ। ସେଥିପାଇଁ ଭାଇ ଯେଉଁମାନେ ଚ୍ୟାନେଲ ଆଗରେ ମୋତେ ଦେଖୁଛ, ନିବେଦନ, ଆମେ 60-70 ବର୍ଷ ପାଇଁ ବିଶ୍ୱକୁ ଆସୁ, ଆପରେ ମରିଯିବା, ଆପରେ ଯଦି ଭଲ କାମ କରିଥିବା ଇନ୍ସାନ ବନିବା, ନହେଲେ ଗଧା ଗାଈ ଘୁଷୁରୀ ବନିବା, ଲାଭ କ'ଣ ଭାଇ। ଆମେ ଜାଣିଗଲୁ ଦୁନିଆରେ 60 ଆବାଜ ଚିଲେଇ ଚିଲେଇ କହୁଛି, ତୁମେ ସଂସାରରେ ରୁହ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ତାର ହେଇକି ରୁହ। ମୁଁ କହୁନି ତମେ ବାବାଜୀ ହେଇଯାଅ, ମୁଁ କହିନି ବାବାଜୀ, ଆରାମସେ ତମେ ଭାଇ ଖୁସ୍ ମେରୁହ, ସଂସାର ବଢ଼ିଆ କର, ଧୁମ୍ କମାଅ, ଖାଅ, ମୌଜ କର, ମସ୍ତି କର, ପର ତାର ହେଇକି ରୁହ। ହେ ହରି, ମୁଁ ଆସିଛି, ମୋ ପରିବାର ତୋର, ମୁଁ ବି ତୋର, ସବୁ ତେରା, ସବୁ କିଛି ତେରା, ବାସ ମୋତେ ଇତନା କୃପା ରଖନା, କାରଣ ମୁଁ ଦୁନିଆରେ ଭଟକୁଛି ପ୍ରଭୁ, ମୁଁ ଭଟକରା ହଉ, କାରଣ ମୁଁ ଭଟକୁଛି ଦୁନିଆରେ, ମୁଁ ଅନ୍ଧାର ଭିତରେ ରହୁଛି, ଦିଲ୍ ବି ମୋର ଅନ୍ଧାର। ତେଣୁ ହେ ହରି, ହେ ଈଶ୍ୱର, ହେ ପ୍ରଭୁ, ମୋତେ ଇନ୍ସାନ ମରୁଛୁ, ମୁଁ ପୁଣି କହିଲି ଇନ୍ସାନ ହେଇଛି, ଇନ୍ସାନ କାମ ଲାଗ, ମଣିଷ ହେଇଛ ଭଗବାନଙ୍କର ଅଂଶରେ ଆସ, ଭଗବାନ ପରି ରୁହ, ଦେବତା ହେଇକି ରୁହ, ରାକ୍ଷସ ମତ ମାନ। ଆମେ ଆଜିକାଲି ଅନେକ ଲୋକ, ମୁଁ ନାଁ କହୁନି, ଅନେକ ଅନେକ ବ୍ୟକ୍ତି ଅଛନ୍ତି ଯେ ହୁଏତ ଶରୀର ପାଇଛନ୍ତି ଇନ୍ସାନର, ମଣିଷର, କିନ୍ତୁ କାର୍ଯ୍ୟ କରୁଛନ୍ତି ରାକ୍ଷସର, ପିଶାଚର। ସେଇଥିପାଇଁ ଭାଇ ସୁଧୁରି ଯାଉ, କାରଣ ତମକୁ ଦିନେ ମୁହଁ ଦେଖିବା ପାଇଁ ପଡ଼ିବ, ତା ପାଖରେ ହିସାବ ଦେବା ପାଇଁ ପଡ଼ିବ, ତା ପାଖରେ ଦିନେ, ଯୋଉ ଜାତି ହଉ, ଯୋଉ ଧର୍ମ ହଉ, ଦିନେ ନା ଦିନେ ଉପରବାଲା ପାଖରେ ତମକୁ ହିସାବ ଦେବା ପାଇଁ ପଡ଼ିବ, ତମେ ଆସିଲ କ'ଣ କରିଛ, ନିଜ ପାଇଁ କ'ଣ କରିଛ, ତା ପାଇଁ କ'ଣ କରିଛ। ସେ ତମକୁ ସୁନ୍ଦର ଶରୀର ଦେଲା, ସୁନ୍ଦର ଜ୍ଞାନ ଦେଲା, ସୁନ୍ଦର ବୁଦ୍ଧି ଦେଲା, ତମ ବିଜନେସ୍ ବଢ଼େଇଲା, ତମ ଚାକିରି ବଢ଼େଇଲା, ତମ ଘର ବଢ଼େଇଲା, ତମ ସନ୍ତାନ ମାନଙ୍କୁ ସୁରକ୍ଷା ଦେଲା। ଈଶ୍ୱର ଅନେକ ଅନେକ ବ୍ୟକ୍ତିକି ବିଭିନ୍ନ ପଙ୍ଗୁ ସନ୍ତାନ ଦିଅନ୍ତି, କିନ୍ତୁ ଈଶ୍ୱର ତମକୁ ଭଲ ସନ୍ତାନ ଦେଇଛନ୍ତି, ଇତନା କୃପା କରିଛନ୍ତି, ଆମେ ଇତନା ବେଇମାନି, ଆମେ ଭଗବାନଙ୍କୁ ବିଶ୍ୱାସ କରୁନୁ, ଭଗବାନଙ୍କୁ ଭୁଲି ଯାଉଛୁ, ସବୁବେଳେ ଭାବୁଛୁ ହମ୍ ସବୁ କରିଦେବି, ହମ୍ କିଛି ସେ କମ୍ ନାହିଁ, ମୁଁ କାହାଠୁ କମ୍ ନାହିଁ, ବହୁତ ପାୱାରଫୁଲ, ମାନ୍ୟଭର ଧ୍ୟାନ ଦେନା, ତୁ ଜିରୋ ଜିରୋ ବି ନୁହଁ, ତୁ କିଛି କାମ କା ନାହିଁ ୟାର, ନିଶ୍ୱାସ ଯାଉଛି, ନିଶ୍ୱାସ ଯଦି ରିଟର୍ନ, ନିଶ୍ୱାସ ଗଲା ବାହାରିଲା, ଗଲା ବାହାରିଲା, ଯଦି ପୁନଃ ନ ପଶେ, ଭଗବାନଙ୍କୁ କୃପା କର, ଓ ଦୟାଲୁ କୃପାଲୁ କୃପା କରୋ ବଂଶୀ ବାଲେ କରୋ।
ଯେଭଳି ମାନସରେ କୁହାଯାଏ ହରି ବ୍ୟାପକ ସର୍ବତ୍ର ସମାନ ପ୍ରେମ ପ୍ରକଟ ହୋଇ ମୋ ଜାନ ଆପଣ ଅନେକ ରୂପରେ ଅନେକ ରୂପ ରୂପାୟ ଅନେକ ରୂପରେ ଅଛନ୍ତି ପ୍ରଭୁ ଅନନ୍ତ ତସ୍ମା ବିଶ୍ୱ ରୂପ ତୋର ଅନେକ ନାମ ଅନେକ ଅନନ୍ତ ରୂପ ଅନନ୍ତ ଗୁଣ ଅନନ୍ତ ନାମ ପ୍ରଭୁ ସବୁ ତେରା ହେ।
କଣ ନାହିଁ ଆପଣଙ୍କର ମୁଁ ଦେବି ଆପଣଙ୍କୁ ହେ ହରି ତେଣୁ ବାସ୍ ଯୋ ବି ହେ ଯୋ କୁଛ ମନ ବି ତେରା ଧନ ବି ତେରା ସବୁ କୁଛ ତେରା କାରଣ ମୁଁ ଆସି କିଛି ବର୍ଷ ପାଇଁ ପୁନଃ ନେଇକରି ଷାଠିଏ ସତୁରୀ ପାଇଁ ଯେତିକି ଦିନ ରହିଲି ପ୍ରଭୁ ବାସ୍ ମୁଁ ତ ଜାଣିନି ଯେତେବେଳେ ଜାଣିଗଲି ବାସ୍ ତୋରି ହେଇଗଲି ତେଣୁ ହେ ହରି ସଂସାର ଭିତରେ ରହିଛି ତ ଦୁଃଖ ନିଶ୍ଚିତ କଷ୍ଟ ନିଶ୍ଚିତ କିନ୍ତୁ ମୁଁ ଜାଣେ ଏଇ ଦୁଃଖ କଷ୍ଟ ତୁ ହେଇଯାଉ କାହିଁକି ନା ହୁଏତ ମୋର କିଛି ଭଲ ଅଛି ମୋର କିଛି କଷ୍ଟ ଭୋଗିବାର ଅଛି ତ ଶହେ ଜାଗାରେ ତୁ ଶୂନ ଗୋଟେ କାଟିଦେଇ ମୋତେ ଦଶ କରିଦେଉ ମାନେ ବୋଲି ଏ ସତ୍ୟ ଅନ୍ୟମାନଙ୍କୁ ଯେତିକି ଦୁଃଖ ଆସିନା ତା ବିନିମୟରେ ତୁମକୁ ଯିଏ ଭଗବାନଙ୍କ ଶରଣ ରଖିଛି ମୁଁ ଚେନ୍ନାଇ ଲାଗରେ ମଧ୍ୟ କହୁଛି ଯେଉଁମାନେ ହରି ଶରଣରେ ପ୍ରକୃତ କନଫିଡେନ୍ସ ରହିଛ ନା ଚ୍ୟାଲେଞ୍ଜ ଶହେ ରହିପାରେ ଶୂନ କଟି ଦଶ ହେଇପାରେ ବୁଝିବାକୁ ପଡ଼ିବ ଭାଇ ଭାଇ ମନକୁ ଆମେ ପ୍ରାୟ କିଛି ଲୋକ କରମ କରୁଛନ୍ତି କିଛି ଲୋକ ଧରମ କରୁଛନ୍ତି ଆଉ ଗୋଟେ ଧ୍ୟାନ ଦିଅ ଏକ କର୍ମ ଦୁଇ ଧର୍ମ ତିନି ମର୍ମ ଏକ କର୍ମ କରୁଛ ପ୍ରାୟ ଲୋକ ଯେଉଁମାନେ ଆସିଗଲେଣି ଯେଉଁମାନେ ସରେଣ୍ଡର କରିଗଲେଣି ଯେଉଁମାନେ ସମର୍ପଣ କରିଗଲେଣି ଯେଉଁମାନେ ଭଗବାନ ପାଖକୁ ଆସିଗଲେଣି ଯେଉଁମାନେ କିଛି ଜ୍ଞାନ ପଶିଲେଣି ଯେଉଁମାନେ ଅଳ୍ପ ବହୁତ ବୁଝିଲେଣି ନା ଭାଇ ସେମାନଙ୍କର କର୍ମ ଠିକ ରହୁଛି ଆଚ୍ଛା ଧର୍ମ ବି ଆଚ୍ଛା କର ତା ସାଙ୍ଗରେ ମର୍ମ ବି ଆଚ୍ଛା କର ମର୍ମ ଜାଣ ଧର୍ମ କର୍ମ ମର୍ମ ଏ ତିନିଟା ଯଦି ଗୋଲମାଲ ହେଇଯାଉଛି ଆମର ବିପତ୍ତିର କାରଣ ସେଇଠି ଆମେ ଅଶାନ୍ତିର କାରଣ ସେଇଠି ଆମର ଅଧପତନର କାରଣ ସେଇଠି ଆମେ ଅଧ ବାଟରୁ ଠିକ ବାଇଶ ପାଞ୍ଚ ଯାଇ କୋଡ଼ିଏ ପାଞ୍ଚରୁ ଫେରି ଆସିବାର କାରଣ ସେଠି ଆମେ କିଛି ଲୋକ ମୁଁ ଦେଖିଛି ଆଟାଚମେଣ୍ଟ ହେଇ ଆସୁଥିବେ ଆଟାଚମେଣ୍ଟ ହେଇ ଆସୁଥିବେ ଏମିତି ଗଡ଼ବଡ଼ି କରିବେ ନିଜେ ଖସିଯିବେ ପ୍ରାୟ ହେଉଛି ବଢ଼ିଆ ଆଟାଚମେଣ୍ଟ ଆସୁଥିବେ ଭଗବାନ ସାଙ୍ଗରେ ଠିକ ଆସୁଥିବ ବେଳେବେଳେ ଠିକ ଅନୁଭବ କରୁଥିବେ ସବ୍ ଠିକ ହେଉଥିବ କିନ୍ତୁ ବେଳେବେଳେ ଏଭଳି ହେବ ଖସିଗଲେ ପୁଣି ବାଲାନ୍ସ ଦରକାର ନା ଭାଇ ତ କରମ ଠିକ ହେଉଛି କିଛି ଲୋକଙ୍କର ଧର୍ମ ଠିକ ହେଉନି କିଛି ଲୋକଙ୍କର ଧର୍ମ ଠିକ ହେଉଛି କରମ ଠିକ ହେଉନି ନାଇଁ ଭାଇ କରମ ଧର୍ମ ତାପରେ ବୁଝ ମର୍ମ ମର୍ମ ବୁଝ ମର୍ମକୁ ଥୋଡ଼ା ଯାଅ ଭାଇ ଚାରିଟା ଚାରିଣୀ ନା ସୁକି ଚାରିଟା ଚାରିଣୀ ତାଙ୍କର ଭିତରେ ଦିନେ ଆନ୍ଦୋଳନ ହେଲା ଚାରିଟା ସୁକି ବା ଚାରିଣୀ ତାଙ୍କ ଭିତରେ ପ୍ରମୋସନ ପାଇଁ ଚିନ୍ତା ଚାଲିଲା ଯେ ଆମର ପ୍ରମୋସନ ଦରକାର ଆମର ପ୍ରମୋସନ ଦରକାର ତ ଭାଇ ଠିକ ଜଣେ କହିଲା ଠିକ ଆମେ ତ କେମିତି କ'ଣ ପ୍ରମୋସନ ହବ ଚାରିଟା ତ କେବେ ପାଞ୍ଚ ଟଙ୍କା କହି ହବନି ଚାରିଟି ଚାରିଣୀ ତ ତାଙ୍କ ଭିତରେ କହିଲେ ପ୍ରମୋସନ ହେଲେ କ'ଣ କେମିତି ହେବ କେମିତି ପ୍ରମୋସନ ଆମର ହବ ଚାରଣାମାନଙ୍କୁ ଯେମିତି ମଶା କହିବ ମୋତେ ରାଜ୍ୟ ମାନେ ଜାତୀୟ ପକ୍ଷୀ ଘୋଷଣା କରାଯାଉ ମଶା କହିବ ମୋତେ ଜାତୀୟ ପକ୍ଷୀ ଘୋଷଣା କର ମାନେ ଜାତୀୟ ପକ୍ଷୀ ଘୋଷଣା କରାଯାଉ ଏଇଟା ସମ୍ଭବ ତ ଚାରିଟା ଚାରଣା କହିଲେ ଠିକ ଅଛି ଆମର ଗୋଟେ ସ୍ୱତନ୍ତ୍ର ଆଉ ପ୍ରମୋସନ ଦରକାର ନା ଗୋଟେ ଦରକାର ତ କିଛି ଡିସାଇଡ଼ କରିପାରିନି କେମିତି ତ ଜଣେ ବ୍ୟକ୍ତି ଏ ହାବୁଡ଼ରେ ପଡ଼ିଗଲେ କହିଲେ ଠିକ ଅଛି ତମର ପ୍ରମୋସନ ହେଇଯିବ ଆଚ୍ଛା ତମେ କ'ଣ ଆକ୍ଚୁଆଲି କହିଲେ ମୁଁ ଚାରଣା ମାନେ ଚାରଣା ମାନେ କ'ଣ କହିଲେ ପଚିଶ ପଇସା ଏକ ଏକ ପଇସା କରି ପଚିଶଟା ପଇସା ମୋ ମୂଲ୍ୟ ହଁ ଠିକ ବଢ଼ିଆ ତୋର କହିଲେ ମୁଁ ବି ଏକ ଏକ ପଇସା କରି ପଚିଶଟା ପଇସା ସୁକି ନା ଚାରଣା ହଁ ଠିକ ତ ପ୍ରମୋସନ କ'ଣ ନା ଆମର ଗୋଟେ ଅଲଗା ନାଁ ଦରକାର କିଏ କହୁଛନ୍ତି ଚୟନି କିଏ କହୁଛନ୍ତି ସୁକି କିଏ ଚଳିବନି ଆମକୁ ପ୍ରମୋସନ ଦରକାର କହିଲେ ଠିକ ତୋର ମୂଲ୍ୟ କେତେ କିରେ ତୁ ଦୁସରା ଆଉ ଗୋଟେ ସୁକି କହିଲା ଆଜ୍ଞା ସେ ପଚିଶ ପଇସା ନା ତୁ ତ ଛବିଶ ପଇସା ନୁହଁ ନା ନା ତୋ ଚଉଥା ପଚରା ଗଲା ତ ତିନିଟା ଚାରିଟା ସବୁ ପଚରା ଗଲା ତ ସମସ୍ତେ କହିଲେ ପଚିଶ ତ କହିଲେ ଠିକ ଅଛି ତମେ ଗୋଟେ ଆଇଡ଼ିଆ ଦେଇ ତମେ ପ୍ରମୋସନ ହେଇଯିବ ତମେ ଚାରିଜଣ ଚାରଣା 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 ହେଇକି ରହିଯାଅ ତମର ପ୍ରମୋସନ ହେଇଯିବ ଟଙ୍କାଟା ହେଇଯିବ ତମେ ତୁ ଗୋଟେ ଚାରଣା କହିଲେ ସୁକି କହିଲା କାହିଁ ମୁଁ ତଳେ କାହିଁ ରହିବି ମୁଁ ତଳେ ରହିବି ସିଏ କାହିଁ ଉପରେ ରହିବ ତ ତାକୁ କହିଲା ଠିକ ଭାଇ ତୋର କାମ କର ତୁ ସଭା ଉପରେ ଅଛୁ ଚାରଣା ତୁ ତଳକୁ ପଳିଆ ସିଏ ଉପରକୁ ଯାଉ ଚାରିଟା ଚାରଣା ମିଶିଗଲେ ଟଙ୍କାଟା ହେଇଯିବ ସେ କହିଲା କାହିଁ ମୁଁ କାହିଁ ତଳକୁ ଯିବି ତ ବ୍ୟକ୍ତି କହିଲେ ତାହେଲେ ତମର ପ୍ରମୋସନ ହବ କେମିତି ସୁକି ମାନେ କହିଲେ ଦେଖ ଆମେ ଜାଣିଛୁ ମଣିଷ ମାନେ ବହୁତ ବୁଦ୍ଧିଆ ତ ତମେ ଚାହିଁଲେ ହିଁ ଆମର ପ୍ରମୋସନ ହେଇପାରିବ କହିଲେ ସେଇ ତ କୋଣା କହିଲେ ତ ଇନଭାଲିଡ଼ ହେଇଯିବ ତ ବ୍ୟକ୍ତି କହିଲେ ଠିକ ଅଛି ମୁଁ ଆଉ ଗୋଟେ ଉପାୟ ଦଉଛି ତମେ ପ୍ରମୋସନ ହବାକୁ ଚାହୁଁଛ ନା ହଁ ତାହେଲେ ଗୋଟିଏ କାମ କର କିଏ କାହା ଉପରେ ଚଢ଼ିବନି କିଏ କାହା ଉପରେ ଲୋଦା ହବନି ଠିକ ତମେ ସବୁ ଯାକ ସାଇଡ଼ ଲାଗିଯାଅ ତୁ ତାକୁ ଲାଗିଯା ସିଏ ତାକୁ ଲାଗିଯା ସିଏ ତାକୁ ଲାଗିଯା
ତ ସମସ୍ତେ ଠିଆ ହେଲ, ହଁ ସମସ୍ତଙ୍କ ଉପରକୁ ଖାଲି ହେଲା, ତଳକୁ ଲାଗିଲା, ସମସ୍ତେ ପରସ୍ପର ରହିଲା ନା, ହଁ ହଁ ଠିକ୍, ତମର ପ୍ରମୋସନ ହେଇଗଲା, ତମେ ଗୋଟେ କଏନ୍ ହେଇଗଲା, ଟଙ୍କା ହେ ଚାରିଟା ଚାରିଣୀ ଲାଗିଗଲା ପରେ ହେଇଗଲା ଟଙ୍କାଟା। କହିବା ତାତ୍ପର୍ଯ୍ୟ ମାଲ୍ୟବ, ଏ ଯୋଉ କରମ ଆଉ ଧରମ ଆମର, ଆମେ କ'ଣ କରୁଛୁ ବେଳେ ବେଳେ, କ'ଣ କରୁଛୁ ଆମ ପ୍ରମୋସନ ଦରକାର, କେତେବେଳେ କି କର୍ମ ଧରୁଛି କି ଧର୍ମ ଧରୁଛି କି ମର୍ମ ଧରୁଛି, ତେଣୁ ଆମେ ବେଳେ କର୍ମକୁ ତଳେ ରଖିଦେଉଛୁ, କେତେବେଳେ ଧର୍ମକୁ ତଳେ ରଖିଦେଉଛୁ, କେତେବେଳେ ମଝିରେ ପଶି ଯାଉଛୁ ମର୍ମ। ନା ଭାଇ, କରମ ଧର୍ମ ମରମ ଏ ତିନିଟାକୁ ଲଗେଇ ଦିଅ। ତମର ଯଦି ଭଗବାନ ଶରଣକୁ ଆସିଲ, ତମର କର୍ମ ବି ଠିକ୍ ରଖ, ତମର ଧର୍ମ ବି ଠିକ୍ ରଖ, ଆଉ ତମର ମର୍ମକୁ ବୁଝ। ଏ ଦେହ ରଥ ରଥେ ବସିଛ ରେବତୀ।